କାଟିଦେବାକୁ ପଡ଼ିଥିଲା। ତ ଆମେ ଫାର୍ଷ୍ଟରୁ ଷ୍ଟାର୍ଟ କରିବା। ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅଫ୍ 1947। ତ ଅନ୍ February 20, 1947ରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ସେ କିଏ ଥିଲେ ତୁମର କ୍ଲେମେଣ୍ଟ ଆଟଲି। ସେ ଡିକ୍ଲାର କଲେ ଯେ ବ୍ରିଟିଶ ରୁଲ୍ ଏଣ୍ଡ ହେଇଯିବ ଜୁନ୍ 30, 1947କୁ ପ୍ରାୟ ଆମର ଏଣ୍ଡ ହେଇଯିବ। ଆଉ ଆଫ୍ଟର ହୁଇଚ୍ ଦ ପାୱାର ଉଡ୍ ବି ଟ୍ରାନ୍ସଫର୍ ଟୁ ଦ ରେସ୍ପନ୍ସିବୁଲ୍ ଇଣ୍ଡିଆନ୍ ହ୍ୟାଣ୍ଡସ୍। ଏହାପରେ କ'ଣ ହେବ, ରେସ୍ପନ୍ସିବୁଲ୍ ଇଣ୍ଡିଆନ୍ ହ୍ୟାଣ୍ଡସ୍କୁ ଆମର ପାୱାର୍ସକୁ ଟ୍ରାନ୍ସଫର୍ କରାହେବ। ଦେନ୍ this announcement was followed by the agitation by the Muslim League demanding partition of the country. Again on June 3, 1947, the partition government made it clear that any constitution framed by the Constituent Assembly of India formed in 1946 cannot apply to those part of the country which were unwilling to accept it. ତ ଯେଉଁ ପାର୍ଟ ହେଉଛି ଆକ୍ସେପ୍ଟ କରିବାକୁ ଚାହିଁବେନି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ, ସେମାନଙ୍କୁ କୌଣସି ବି ବାଧ୍ୟ କରାଯିବ ନାହିଁ। ତ June 3, 1947ରେ ଲର୍ଡ଼ ମାଉଣ୍ଟେନ୍ ବାଟେନ୍ ଦ ଭାଇସରୟ ଅଫ୍ ଇଣ୍ଡିଆ ଆଉ କ'ଣ ଫର୍ ଦ ପାର୍ଟିସନ୍ ପ୍ଲାନ୍, ଯେଉଁଟାକି ତୁମର ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ବୋଲି କୁହାହେଲା। The plan was accepted by the Congress and the Muslim League. ବୋଥ୍ କଂଗ୍ରେସ ଆଉ ମୁସଲିମ ଲିଗ୍ଙ୍କ ଦ୍ୱାରା ଆକ୍ସେପ୍ଟ କରାହେଲା। Immediately this act known as the Indian Independence Act of 1947. ତୁମର ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ବିଲ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ କେବେ ହୋଇଥିଲା, on July 4, 1947 in the British Parliament and received by royal assent on July 18, 1947. The act came into force on August 15, 1947. तो it ended the picture କ'ଣ ରହିଲା, first it ended the British rule end ହେଇଗଲା in India and declared India as the independent and sovereign state from August 15, 1947. तो हमारा इंडिया 1947 August 15 परठू इंडिपेंडेंट आउ सोवरेन स्टेट हिसाब रे रहइबो। It provided for the partition of India and creation of two independent dominion of India and Pakistan with the right to succeed from the British Commonwealth. तो ଦୁଇଟା ଆମର ଇଣ୍ଡିପେଣ୍ଡେଣ୍ଟ ଡୋମିନିଅନ୍ ହେଲା, ଗୋଟେ ଇଣ୍ଡିଆ ଆଉ ଗୋଟେ ହେଲା ପାକିସ୍ତାନ। ତ ଏଇଠି ଆବଲାଇଜ୍ ଦ ଅଫିସ୍ ଅଫ୍ ଭାଇସରୟଙ୍କ ଅଫିସକୁ ଆବଲାଇଜ୍ କରାହେଇଗଲା। ପ୍ରୋଭାଇଡେଡ଼ ଫର୍ ଇଚ୍ ଡୋମିନିଅନ୍ ଏ ଗଭର୍ଣ୍ଣର ଜେନେରାଲ, ଦୁଇଟି ଡୋମିନିଅନ୍ରେ ଗଭର୍ଣ୍ଣର ଜେନେରାଲ ଆପଏଣ୍ଟ କରାହେଲେ କ'ଣ ବାଇ ଦ ବ୍ରିଟିଶ କିଙ୍ଗ ଅନ୍ ଦ ଆଡ଼ଭାଇସ୍ ଅଫ୍ ଦ ଡୋମିନିଅନ୍ କ୍ୟାବିନେଟ୍ଙ୍କ ଦ୍ୱାରା। ତ it empowered the Constituent Assembly of two dominion to frame and adopt any constitution for their respective nation and to repeal any act of the British Parliament including the Independence Act itself. तो ये कौन कहला, it empowered the Constituent Assembly. तो Constituent Assembly को पावर दियाला जे टू କ'ଣ Assembly of the two dominions to frame and adopt any constitution for their respective nation. ତାଙ୍କ respective nation ପାଇଁ constitution frame କରିବେ ଆଉ to repeal any act of the British Parliament. ଯଦି ସେ ଚାହିଁବେ ତୁମର କ'ଣ ବ୍ରିଟିଶ ପାର୍ଲାମେଣ୍ଟର ଯେକୌଣସି ଆକ୍ଟକୁ ରିପେଲ୍ ବି କରିପାରିବେ, ଇନକ୍ଲୁଡ଼ିଂ ଦ ଇଣ୍ଡିପେଣ୍ଡେନ୍ସିଂ ଆକ୍ଟ ଇଟସେଲ୍ଫ,
ଯଦି ସେ ଚାହିଁବେ ବି ଇଣ୍ଡିପେଣ୍ଡେନ୍ସ ଆକ୍ଟ ବି ରିପେଲ୍ କରିପାରିବେ। It empowered the Constituent Assembly to both the Dominion to legislate their respective territories till the new constitution were drafted and enforced. ଯେପର୍ଯ୍ୟନ୍ତ ଆମର ନ୍ୟୁ କନଷ୍ଟିଚ୍ୟୁସନ୍ ତିଆରି ହେଇନି ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆମର ବୋଥ୍ ଡୋମିନିଅନ୍ କ'ଣ ହେବ ଲେଜିସ୍ଲେଟ୍ କରିବ ରେସ୍ପେକ୍ଟିଭ୍ ଟେରିଟୋରିଜ୍ରେ। ସେ କ'ଣ no act of the constitution no act of the British Parliament passed after the August 15, 1947 ତ ବ୍ରିଟିଶ ପାର୍ଲାମେଣ୍ଟର କୌଣସି ବି ଆକ୍ଟ ଆମର କ'ଣ ଅଗଷ୍ଟ 15, 1947 ପରଠୁ ଯେଉଁ ନ୍ୟୁ ଡୋମିନିଅନ୍ ହେଲା ସେଥିରେ ପାସ୍ କରାଯିବ ନାହିଁ। Then it abolished the office of the Secretary of State for India. ତ ସେକ୍ରେଟାରୀ ଫର୍ ଷ୍ଟେଟ୍କୁ କେବେ ହେଇଥିଲା ଏଇଟା 1861 ହେଇଥିଲା ଯେଉଁଟାକି ଏବେ ଆବଲାଇଜ୍ କରାଗଲା and transferred his function to the Secretary of State for Commonwealth Affairsକୁ ଟ୍ରାନ୍ସଫର୍ କରାଗଲା। It proclaimed the lapse of British parliamentary over the Indian princely state and treaty relation with tribal areas from August 15, 1947. It granted freedom to the Indian princely state either to join the Dominion of the India or Dominion of Pakistan or to remain independent. ଯଦି ପ୍ରିନ୍ସଲି ଷ୍ଟେଟ୍ ଯୋଉଆର ଥିଲେ ସିଏ ଚାହିଁଲେ ତୁମର ଡୋମିନିଅନ୍ ଅଫ୍ ଇଣ୍ଡିଆରେ ମିଶି ପାରିବେ, ନହେଲେ ଡୋମିନିଅନ୍ ଅଫ୍ ପାକିସ୍ତାନରେ ମିଶି ପାରିବେ, ନହେଲେ ସେମାନେ କ'ଣ ଇଣ୍ଡିପେଣ୍ଡେଣ୍ଟ ରହିବେ। It provided for the governance of each of the Dominion and the provinces by the Government of India Act of 1935 till the new constitution were framed. ତ କ'ଣ କହିଲା ଯେ it provided the governance of each of the Dominion and the provinces by the Government of India Act of 1935 till the new constitution were framed. ଯେପର୍ଯ୍ୟନ୍ତ ଆମର ନ୍ୟୁ କନଷ୍ଟିଚ୍ୟୁସନ୍ ହେଇନି ସେ ପର୍ଯ୍ୟନ୍ତ ଚାହିଁଲେ ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଅଫ୍ 1935କୁ ଆଜ୍ ଏ ଆକ୍ଟ ୟୁଜ୍ କରିପାରିବେ। The Dominion were however authorized to make modification in the act. ତ ଯଦି ଚାହିଁବେ ବି ସେମାନେ ମଡ଼ିଫାଇ ବି କରିପାରିବେ ସେ ଆକ୍ଟରେ। It deprived the British monarchକୁ ଡିପ୍ରାଇଭ୍ କରାଗଲା କାରଣ ଆମର ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଗଲା ନା। ତ ରାଇଟ୍ ଟୁ ଭେଟୋ ବିଲ୍ or as per reservation of certain bills for his approval ତାଙ୍କର କୌଣସି ପାୱାର ହିଁ ରହିଲାନି। ବଟ୍ ଦିସ୍ ରାଇଟ୍ ୱାଜ୍ ରିଜର୍ଭ ଫର୍ ଦ ଗଭର୍ଣ୍ଣର ଜେନେରାଲ। ଓନ୍ଲି ଆମର ଗଭର୍ଣ୍ଣର ଜେନେରାଲ ଯେଉଁ ଆପଏଣ୍ଟମେଣ୍ଟ ହେଲେ ଦୁଇଟା ଡୋମିନିଅନରେ ସେମାନଙ୍କର ଖାଲି ପାୱାର ରହିଲା, ଅନ୍ୟମାନଙ୍କର କିଛି ନାହିଁ। It designated the governor of India and the provincial governor as constitutional nominal head of the state. The governor general of India and the provincial governor as the କ'ଣ constitutional head ହିସାବରେ ରହିଲେ। They were made to act on the advice of the respective council of minister in all matter. ସେମାନେ ରେସ୍ପେକ୍ଟିଭ୍ କାଉନସିଲ୍ ଯେଉଁ ରହିଲେ ତାଙ୍କୁ ହେଉଛି କ'ଣ ଆଡ଼ଭାଇସ୍ ନେଇପାରିବେ। It dropped the title of emperor. ତ ଯେହେତୁ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଲା ତ ଅବଭିୟସଲି ଏମ୍ପରର କୌଣସି କାମ ନାହିଁ। ଟାଇଟଲ୍ ଅଫ୍ ଏମ୍ପରର ହେଉଛି ଡ୍ରପ୍ ହେଲା। ଇଣ୍ଡିଆ ଫ୍ରମ୍ ଦ ରୟାଲ ଟାଇଟଲ୍ସ ଅଫ୍ କିଙ୍ଗ ଅଫ୍ ଇଂଲଣ୍ଡ। ଇଂଲଣ୍ଡର ତ କୌଣସି କିଛି କାମ ନାହିଁ ନା। ତ ଏଠି ଡିସକଣ୍ଟିନ୍ୟୁଡ୍ ଦ ଆପଏଣ୍ଟମେଣ୍ଟ ଟୁ ସିଭିଲ୍ ସର୍ଭିସ୍ ଆଣ୍ଡ ଆମର ଯେଉଁ ମାନେ ସିଭିଲ୍ ସର୍ଭାଣ୍ଟ ମାନେ ଥିଲେ ସେମାନଙ୍କର ହେଉଛି ମାନେ ରହିଲା, କିନ୍ତୁ ଯେଉଁ
କ'ଣ ବ୍ରିଟିଶର ମାନେ ହେଉଛି ସିଭିଲ୍ ସର୍ଭିସରେ କଣ୍ଟିନ୍ୟୁ କରିଦେବେ, ତାଙ୍କର ତ ସବୁ ହେଉଛି ଆବଲାଇଜ୍ କରାଗଲା, ତ ସେମାନଙ୍କର ତ କିଛି ଏପଟେ ରହିଲାନି, ତ ତାଙ୍କୁ ଆଉ କଣ୍ଟିନ୍ୟୁ କରିହେବ କି? ତ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ତାଙ୍କୁ ବି ଆବଲାଇଜ୍ କରାଗଲା, ତ ଅବଭିୟସଲି it discontinued the appointment to civil service and reservation of post by the Secretary of State for India. The members of the civil services appointed before August 15, 1947 would continue to enjoy all benefits that they were entitled to till that time. ଯେଉଁମାନେ ଆମର ଇଣ୍ଡିଆରେ ଥିବେ ସିଭିଲ୍ ସର୍ଭିସ୍ ସେମାନେ ଓବିୟସଲି ହେଉଛି ଆମର ବେନିଫିଟ୍ ପାଇବେ, ଆଉ ଯେଉଁମାନେ ବ୍ରିଟିଶର ଥିବେ ସେମାନେ ଆଉ ବେନିଫିଟ୍ ପାଇବେ ନା, ତ ସେମାନେ କ'ଣ ସେମାନଙ୍କୁ ଇଏ କରାଗଲା, discontinue କରାଗଲା. At the stroke of the midnight of 15 August 1947, the British rule came to an end. तो obviously British rule came to an end ହେଇଗଲା, and power was transferred to the two dominion, new dominion ଆମର independent dominion, ଗୋଟେ ହେଲା ତୁମର ଇଣ୍ଡିଆ ଆଉ ଗୋଟେ ହେଲା ତୁମର ପାକିସ୍ତାନ. and ତୁମର କ'ଣ ଯେଉଁ ସେଇ ଟାଇମ୍ରେ ଯେଉଁ ବାଉଣ୍ଡରିଜ୍ ବିଟୱିନ୍ ଦ ଟୁ ଡୋମିନିଅନ୍ ୱେର୍ ଡିଟରମାଇଣ୍ଡ କେମିତି ବାଏ ବାଉଣ୍ଡରୀ କମିଶନ୍ ଯେଉଁ ଥିଲେ ହେଡେଡ୍ ବାଇ ଦ ରେଡ୍ କ୍ଲିଫ୍, ସେ ହେଉଛି ବାଉଣ୍ଡରୀ ତାଙ୍କୁ ହେଉଛି କ'ଣ ଇଏ କରିବା ପାଇଁ କୁହାହେଇଥିଲା. ତ କେତେ ପର୍ସେଣ୍ଟ ରହିବ ଇଣ୍ଡିଆର, କେତେ ପର୍ସେଣ୍ଟ ରହିବ କ'ଣ ପାକିସ୍ତାନର, ସେ କରିଥିଲେ. ତ ପାକିସ୍ତାନ ଇନକ୍ଲୁଡେଡ୍ ଦ ପ୍ରୋଭିନ୍ସେସ୍ ଅଫ୍ ୱେଷ୍ଟ ପଞ୍ଜାବ ଯେଉଁ ରହିଲା, ସିନ୍ଧ ରହିଲା, ବଲୁଚିସ୍ତାନ ଆଉ ତୁମର ଇଷ୍ଟ ବେଙ୍ଗଲ, ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସେସ୍ ଆଣ୍ଡ ଦ ଡିଷ୍ଟ୍ରିକ୍ଟ ଅଫ୍ ସିଲହେଟ୍ ଇନ୍ ଆସାମ, ଏସବୁ ପାକିସ୍ତାନ ଅଣ୍ଡରରେ ଗଲା ହାରି. ଦ ରେଫରେଣ୍ଡମ୍ ଇନ୍ ଦ north western frontier provinces and Sylhet was favour of ପାକିସ୍ତାନରେ ଗଲା. ତ ସେତେବେଳେ ତୁମର ଯେଉଁ ଲର୍ଡ଼ ମାଉଣ୍ଟବ୍ୟାଟେନ୍ became the first governor general of the new dominion of India, and he swore and in Jawaharlal Nehru as the first prime minister of independent India. The Constituent Assembly of India formed in 1946 became the parliament of the Indian Dominion. ତ କ'ଣ the member ଯେଉଁମାନେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ ଯେଉଁ 1946ରେ ଯେଉଁ ତୁମର ମେମ୍ବର ଥିଲେ କିଏ କିଏ ଥିଲେ, ଜବାହରଲାଲ ନେହେରୁ ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଦ କାଉନସିଲ୍ ଥିଲେ, ଆଉ କ'ଣ who also designated as the vice president of the କ'ଣ କାଉନସିଲ୍, କ'ଣ ଏକ୍ସଟର୍ନାଲ ଆଫେୟାର ବି ସେ ଥିଲେ, ତା ସହିତ ତୁମର କମନୱେଲ୍ଥ ରିଲେସନ୍ର ବି ଥିଲେ. ଦେନ୍ ତୁମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୋମ୍ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂର ଥିଲେ. ଦେନ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଫୁଡ୍ ଆଣ୍ଡ ଏଗ୍ରିକଲଚର ବିଭାଗ ପାଇଁ ଥିଲେ. ଦେନ୍ ଡକ୍ଟର ଜନ୍ ମଥାଇ ସେ ଥିଲେ କେଉଁଥିପାଇଁ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ସପ୍ଲାଇଜ୍ ପାଇଁ. ଆଣ୍ଡ ଜଗଜୀବନ ରାମ ସେ ଲେବର ପାଇଁ ଥିଲେ. ଆଣ୍ଡ ସର୍ଦ୍ଦାର ବଳଦେବ ସିଂ ଡିଫେନ୍ସ ମିନିଷ୍ଟର. ଆଣ୍ଡ C.H. ଭାବା ୱାର୍କ ମାଇନ୍ସ ଆଣ୍ଡ ପାୱାର ପାଇଁ. ଲିଆକତ ଅଲି ଖାନ ସେ ଫାଇନାନ୍ସ ପାଇଁ. ଅବଦୁର ରବ ନିସ୍ତାର ପୋଷ୍ଟ ଆଣ୍ଡ ଏୟାର ପାଇଁ. ଅସଫ ଅଲି ରେଲୱେଜ ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ. ଶ୍ରୀ ରାଜଗୋପାଳଚାରୀ ଏଜୁକେସନ୍ ଆଣ୍ଡ ଆର୍ଟ୍ସ. I. ଚନ୍ଦ୍ରିକର କମର୍ସ ପାଇଁ. ଆଣ୍ଡ ଗଜନାଫର ଅଲି ଖାନ ହେଲ୍ଥ ପାଇଁ. ଦେନ୍ ତୁମର ଯୋଗେନ୍ଦ୍ର ନାଥ ମଣ୍ଡଳ
लॉ मिनिस्टर ଥିଲେ। ତ ଟୋଟାଲ 14 ମେମ୍ବର ରହିଥିଲେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ 1946ରେ, ଯେଉଁଟାକି ଏଇଟା ଥିଲା ତୁମର ଭାଇସରୟସ୍ ଏଜୁକେଟିଭ୍ କାଉନସିଲ୍ ଯେଉଁ ଥିଲା ସେଥିରେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲେ ତ ଏଇଟା ଥିଲା, ଯେଉଁଥିରେ ତୁମର ଜବାହରଲାଲ ନେहरू ଡେଜିଗ୍ନେଟେଡ୍ ଆଜ୍ ଦ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଦ କାଉନସିଲ୍ ଥିଲେ। ଦେନ୍ ତୁମର ଯେଉଁ ଫାଷ୍ଟ କ୍ୟାବିନେଟ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ 1947 ସେ ଦେଖ ଫାଷ୍ଟ ତୁମର ଜବାହରଲାଲ ନେहरू କ'ଣ ଏଥିରେ ପ୍ରାଇମ୍ ମିନିଷ୍ଟର ହେଲେ, ତା ସହିତ ଏକ୍ସଟର୍ନାଲ୍ ଆଫେୟାର୍ସ ଆଣ୍ଡ କମନୱେଲ୍ଥ ରିଲେସନ୍ ଆଉ ତୁମର ସାଇଣ୍ଟିଫିକ୍ ରିସର୍ଚ୍ଚ ରେ ରହିଲେ। ଦେନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କୁ ଦିଆହେଲା ତୁମର ହୋମ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ଆଣ୍ଡ ଷ୍ଟେଟ୍ସ। ଦେନ୍ ତୁମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଫୁଡ୍ ଆଣ୍ଡ ଏଗ୍ରିକଲଚର। ମୌଲାନା ଅବୁଲ କଲାମ ଆଜାଦ ଯିଏକି ତୁମର ଏଜୁକେସନ୍ ମିନିଷ୍ଟର ରହିଲେ। ଆଉ ତୁମର ଡକ୍ଟର ଜନ୍ ମଥାଇ ରେଲୱେଜ୍ ଆଣ୍ଡ ଟ୍ରାନ୍ସପୋର୍ଟ। ଆଉ ତୁମର ଆର୍.କେ. ଷଣ୍ମୁଗମ ଚେଟ୍ଟି ଫାଇନାନ୍ସ ମିନିଷ୍ଟର। ଡକ୍ଟର ବି.ଆର୍. ଆମ୍ବେଦକର ଲଅ ମିନିଷ୍ଟର। ଜଗଜୀବନ ରାମ ଲେବର ମିନିଷ୍ଟର। ତାପରେ ତୁମର ସର୍ଦ୍ଦାର ବଲଦେବ ସିଂ ଡିଫେନ୍ସ ମିନିଷ୍ଟର। ରାଜକୁମାରୀ ଅମିର କୌର ହେଲ୍ଥ ମିନିଷ୍ଟର। ସି.ଏଚ୍. ଭାବା କମର୍ସ ମିନିଷ୍ଟର। ରଫି ଅହମଦ କିଡୱାଇ କମ୍ୟୁନିକେସନ୍ ମିନିଷ୍ଟର। ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ସପ୍ଲାଇଜ୍ ମିନିଷ୍ଟର। ଆଣ୍ଡ ଭି.ଏନ୍. ଗଦଖିଲ ୱାର୍କସ ମାଇନ୍ସ ଆଣ୍ଡ ପାୱାର୍ସ ମିନିଷ୍ଟର ରହିଲେ। ଓକେ, ତ ମୁଁ ପ୍ରାୟ ହେଉଛି କ'ଣ ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ କରିଦେଲି। ତ ଏବେ ଆମେ ସେକେଣ୍ଡ ଚାପ୍ଟର କଣ୍ଟିନ୍ୟୁ କରିବା। ସେକେଣ୍ଡ ଚାପ୍ଟର ରହୁଛି ତୁମର କ'ଣ ମେକିଂ ଅଫ୍ କନଷ୍ଟିଚ୍ୟୁସନ୍ ରହିଲା। ତ ଏଥିରେ ଆମେ କିଛି ମେକିଂ ଅଫ୍ କନଷ୍ଟିଚ୍ୟୁସନ୍ ପଢ଼ିବା। ତ ମେକିଂ ଅଫ୍ କନଷ୍ଟିଚ୍ୟୁସନ୍ର ଫାର୍ଷ୍ଟ ଆର୍ଟିକଲ୍ ହେଲା ଡିମାଣ୍ଡ ଫର୍ ଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ତ it was in 1934 that the idea of the Constituent Assembly for India was put forward for the first time by M.N. Roy। ତ M.N. ରୟ ଯିଏକି ତୁମର କମ୍ୟୁନିଷ୍ଟ ମୁଭମେଣ୍ଟ ଇନ୍ ଇଣ୍ଡିଆର ମାନେ ମେମ୍ବର ଥିଲେ, ସେ ଫାର୍ଷ୍ଟ ଟାଇମ୍ ସଜେଷ୍ଟ କଲେ କି ଯେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେହେତୁ ଆମର ଇଣ୍ଡିପେଣ୍ଡେଣ୍ଟ ଆସୁଛି ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେବା ଦରକାର। ତ ଇନ୍ 1935 ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ INS ଫର୍ ଦ ଫାର୍ଷ୍ଟ ଟାଇମ୍ ଅଫିସିଆଲି ଡିମାଣ୍ଡେଡ୍ a constituent assembly to frame the constitution of India। ତ ଏଥିରେ ତୁମର କ'ଣ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପାଇଁ ଯେଉଁ INC ତୁମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହିଲା, ଫାର୍ଷ୍ଟ ଟାଇମ୍ ଡିମାଣ୍ଡ କଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପାଇଁ। କେବେ ନା ତୁମର 1935ରେ। ତ ଇନ୍ 1938 ଜବାହରଲାଲ ନେହେରୁ on behalf of the INC declared that the constitution of free India must be framed without outside interference। ତ କ'ଣ ଜବାହରଲାଲ ନେହେରୁ ଡିକ୍ଲାର କରୁଛନ୍ତି ଯେ କ'ଣ କନଷ୍ଟିଚ୍ୟୁସନ୍ ଅଫ୍ ଫ୍ରି ଇଣ୍ଡିଆ ନିହାତି ଭାବରେ ଫ୍ରେମ୍ କରାହେବ ଆଉ ୱିଦାଉଟ୍ ଆଉଟସାଇଡ୍ ଇଣ୍ଟରଫେରେନ୍ସ, କୌଣସି ଆଉଟସାଇଡ୍ ପାୱାର ଏଥିରେ ଇଣ୍ଟରଫେରେନ୍ସ କରିବ ନାହିଁ। ବାଇ ଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଇଲେକ୍ଟେଡ୍ ଅନ୍ ଦ ବେସିସ୍ ଅଫ୍ ଆଡଲ୍ଟ ଫ୍ରାଞ୍ଚାଇଜ୍। ତ ଏଇଟା ଇଲେକ୍ଟେଡ୍ ବେସିସ୍ରେ ହେବ। ଦିସ୍ ଭ୍ୟୁ ୱାଜ୍ ଏଣ୍ଡୋର୍ସଡ୍ and determined
କ'ଣ retreated by the INC by passing a resolution in 1939. The demand was finally accepted in principle by the British government in what is known as the August Offer of 1940. तो ब्रिटिश गवर्नमेंट को द्वारा फाइनाली एक्सेप्ट है तुम डिमांड केबे अगस्ट ऑफर 1940 रे। तो इन 1942 सार स्टाफोर्ड क्रिप्स जे कि तुमर मेंबर थिले कौन मेंबर ऑफ द कैबिनेट जोटा कौन ब्रिटिश कैबिनेट मेंबर थिले केम टू इंडिया को से आसुचंदी with a draft proposal of the British government on the framing of independent constitution to be adopted after World War II। तो से टाइम रे वर्ल्ड वार भी चली केबे तुमर 1939 पाखापाखि चलता। तो से टाइम रे जितेबाला वर्ल्ड वार II टाइम रे तो से नहीं कि आसिले जे कौन फ्रेम करने तुमर कॉन्स्टिट्यूएंट असेंबली। द क्रिप्स प्रपोजल वे आर रिजेक्टेड बाय द मुस्लिम लीग किंतु मुस्लिम लीग द्वारा से प्रपोजल कौन रिजेक्ट होगा। ये तुम कैबिनेट मिशन जो रही से 3 जन मेंबर थिले लॉर्ड पैथिक लॉरेंस थिले सार स्टाफोर्ड क्रिप्स थिले एबी एलेक्जेंडर जे कि मार्च 24 रे इंडिया को आसते मार्च 24 1946 रे इंडिया को आसते एंड द कैबिनेट मिशन पब्लिश्ड इन इट्स प्लान ऑन May 16 1946। तो द क्रिप्स प्रपोजल वे रिजेक्टेड बाय द मुस्लिम लीग। तो मुस्लिम लीग का द्वारा का प्रपोजल रिजेक्ट होता। Finally, a cabinet mission was sent to India. While it rejected the India of two constituent assembly, it put forth a scheme for the constituent assembly which more or less satisfied the Muslim League. तो आज आम ये पढ़ा देन आ गोटे लेक्चर रे देखा सेकेंड ये स्टार्ट करवा सेकेंड आर्टिकल टू।